ଟିକେ ମଧ୍ୟରେ କଣ ଖୁସି ନା ଇଏ ବୁଝିବା ଦରକାର, ଆମେ ବୁଝିବା ଦରକାର ନାହିଁ, ସିଏ ବୁଝିବା ଦରକାର। ସାର ମୋର ପ୍ରଶ୍ନ ହେଲା, ରେବା ବିରଞ୍ଚୀ ମଳି କିଏ ସେହି ଭୂତ ସଂଖ୍ୟା ଶରୀର ଝାଡ଼ୁ ଦେବାରୁ ମୁକ୍ତି ଲଭିଛି ଆଦ୍ୟ ଯୁଗରୁ, ବଂଶଜ ନାହିଁ ଆଦ୍ୟରୁ ପୁଛଇ ନିର୍ମଳ ଅହର କଥାରୁ ଏ ପ୍ରଶ୍ନ ଗୁରୁ ବୁଝି ବୁଝାଅ ମୂଳ ଝାଡ଼ୁରୁ। ନାଇଁ ଆଜି ଯଦି ଠିକ ଉତ୍ତର ଦେବ ତୁମେ ମୋ ମାଇପ ହବ, ଯଦି ଠିକ ଉତ୍ତର ଦେବ ମୁଁ କଣ, ଆମେ ଦି ଜଣ ଯାକ ତ ମାଇପ ଯଦି ଠିକ ଉତ୍ତର ନ ଦେବ ମୋ ମାଇପ ତୁ ହବ
କହିଲେ କୁଳ କୁଟୁମ୍ବକୁ ନାଚ ନ କହିଲେ କୁଳ ଭାସି ଯାଉଛି। ପ୍ରଥମେ ପ୍ରଶ୍ନ ବୁଝିବ ତାପରେ ଉତ୍ତର କହିବ। ମୋର ପ୍ରଶ୍ନ ଥିଲା ରେବା ବିରଞ୍ଚି ମଳିରୁ କିଏ ସେହି ଭୂତ ସଂଖ୍ୟା ସରିରୁ। ରେବା କାହାକୁ କଥା ତୁ ଜାଣିନଥିବୁ, ବିରଞ୍ଚି କିଏ ବି ତୁ ଜାଣିନଥିବୁ, ତା ମଳିରୁ କିଏ ଜନ୍ମ ରସ ବିରଞ୍ଚି କହିଲେ ଶୁଣ ମୋ ପାଇ କରିକି ତୋ ଟିକେ କାଠେଇକି ରହ, ଏମିତିକା ଚିରିଚିରି ହଉଛୁ ତାର ସବୁ କୁଣ୍ଡେଇ ହଉଛି। ଅନା ତୋ କୁମ୍ପିଲେ କେତେ ବାର ତ ମୋତେ ଠିକ ଜଣ, ତୁଇ ପଦିଆ ମାଙ୍କର ପରେ ଆଇଛୁ ଡାଲି ହାମ୍ପିଡି ଆଇଥିଲି। ଶୁଣୁ ଆଜି ପୁଅ ପୁଣି ଯୋଉ କାମାକ୍ଷା ନଗର ଭିତରେ ଜିରାଳ ଭିତରେ ଚଉଡ଼େ ପେଣ୍ଡାଲ ହବ, ଏବେ ନିର୍ମଳ ବୁଢ଼ାରେ ଯାଇବ। ଏଇ ୟୁଟ୍ୟୁବରେ ଦେଖ ପ୍ରମାଣ ରହିଲା କହିଛୁ ପାରେ ବେଧ ଛୁଆ ଛୁଆ ଯଦି ତମ ବଂଶ ଯାହାକୁ ସେ ଘରେ ପଶିକି ନ ନବ କଥା କହିବୁ ଖଞ୍ଜ କରି କର।
ଆରେ ନିଜେ ନିଜେ ଲେଖି ଦେଲି କବି ହେଉଛି ମାଷ୍ଟର ହେଉଛି ତୁଇ ତ ତୋ ବାହାରୁ ଆଣିଛୁ ତୋ ଭେଣେଇଠୁ ଆଣିଛୁ ଲେଖା କାଉଥିଲୁ ନା କହୁଥିଲୁ ଅଭିରାମଙ୍କର ଲେଖା ପରେ ଏମିତି ସବୁ କହୁଥିଲୁ ଖଞ୍ଚନ ଆଖି କରୁ କଳି ଲାଷ୍ଟକି ଅପଲା କେବ ବ୍ରହ୍ମାଣ୍ଡ ନାହିଁ କିଏ ଅପଲା ଖବର ତ ଆରମ୍ଭ କର ତ ଖବର ହେଉ ତ ଆଗ ପାଞ୍ଚ ବର୍ଷ ଜୀବନ ହିସ ମିଳିଲ କୁଆଡ଼େ ଗଲା ତ କୁମ୍ପିଅ ବାନ୍ଧ ନା ତୁଇ ଆଇଛୁ ମୋତେ ଅନ୍ଧରାଜର ତର୍ପଣ ଦେଖିବା ପାଇଁ ବୃନ୍ଦାବତୀ ହେଇପାରିବି କୁକୁରର ଅଭ୍ୟାସ କଣ ଜାଣିଛୁ ସେ ତା ମା ଭଉଣୀ କି ମାନେନି ତା ଉପରେ ବି ଚଢିଯାଏ ଆଗ ତ ମା ଭଉଣୀ କି ଚଢିବ କି ଚଢା ମୋ ବାପା ତାପରେ